ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଯେଉଁ ଭାଇରାଲ ପୋଷ୍ଟର ଗୋଟେ ବାହାରିଛି ବୋଲି ସମସ୍ତେ କହୁଛନ୍ତି ଯେ ପପୁ ନାରୀ ଜାତିକି ଅସମ୍ମାନ କରିଛି, ଯେ ସାତ ଖଣ୍ଡେ ଝିଅ ଆଗରେ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇକି ଏମିତି ହେଇଛି। ସେମିତି ଆକ୍ଚୁଆଲି କନସେପ୍ଟ ମୋର ନୁହେଁ ଜମାରୁ। ଏଇଟା ସୁଟିଂଟା ଆମର ଗୋଟେ କଲେଜରେ ହେଉଥିଲା। ଗୀତର ବୋଧେ କିଏ ଷ୍ଟିଲ୍ ପାଇଛନ୍ତି, ମୋତେ ଲାଗୁଛି ଯେ ଷ୍ଟିଲ୍ଟି ନେଇକି ୟୁଜ୍ କରିଛନ୍ତି। ପ୍ରଡ୍ୟୁସର ମୁଁ ପଚାରିଲି, "ସାର୍, ଏ ପୋଷ୍ଟର ଆମର ହେଇଛି କି?" ସେ କହିଲେ, "ନା, ଏଇଟା ଆମର ଅଫିସିଆଲ ପୋଷ୍ଟର, ଆମ ତରଫରୁ ହେଇନାହିଁ।" ତ ଏଇ ଗୋଟେ କଥାକୁ ନେଇକି ବର୍ତ୍ତମାନ ଓଡ଼ିଶାର ମିଡ଼ିଆ ବହୁତ ହାଇଲାଇଟ୍ କରୁଛନ୍ତି। ଠିକ୍ ଅଛି, ଆପଣମାନଙ୍କ ପାଖରେ ଗୋଟେ ବହୁତ ଭଲ କଥା ମିଳିଲା, ଭଲ ତଥ୍ୟ। କିନ୍ତୁ ଦୋଷ ପପୁକୁ ଦିଅନ୍ତୁ ନାହିଁ। କାରଣ ଅମିତାଭ ବଚ୍ଚନଙ୍କ ନାଁରେ ଯଦି ମୁଁ କିଛି ଖରାପ ପୋଷ୍ଟର କରିବି, ଆପଣ ଅମିତାଭ ବଚ୍ଚନଙ୍କ ନାଁରେ କେସ୍ ଦେବେନି। କାରଣ ତାଙ୍କ ଫଟୋ ହଜାରେ ମିଳୁଛି। ମୁଁ ନିଜକୁ ଅମିତାଭ ବଚ୍ଚନ ବୋଲି କହୁନାହିଁ, କିନ୍ତୁ ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ। ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି, ଠିକ୍। ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି। କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି। ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ। ମୁଁ କେବଳ ମନୋରଞ୍ଜନ କରେ, ଆପଣଙ୍କୁ ହସେଇବା ଲାଗି ଚେଷ୍ଟା କରେ। ତ ଭଲରୁ ଭଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ। ଯିଏ କରିଛି ତାକୁ ଦୋଷ ଦିଅନ୍ତୁ। ମହିଳାର ବହୁତ ଅଗ୍ରଣୀ ସମାଜସେବୀ ସବୁ ବାହାରିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ସେଇଟା ଗୋଟେ ଭୁଲ କରିଛନ୍ତି ଆକ୍ଚୁଆଲି, ଯେ କିଏ କରିଛି ତାକୁ ଖୋଜାଯାଉ। ଏମିତି କରାଯାଏ ନାହିଁ। ମୋ ଫଟୋଟିକୁ ନେଇକି ଯିଏ ବି ୟୁଜ୍ କରିଦେବ, ସେଥିପାଇଁ କ'ଣ ମୁଁ ଦୋଷୀ ହେବି କି? କିଏ କହୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି। ଡେଫିନେଟଲି ମୋତେ ଗୋଟେ ପୋଷ୍ଟର ଯେତେବେଳେ ମୋ ସିନେମାରେ ମିଳିଲା, ମୁଁ ରଖିଦେଇଥିବି ମୋତେ ଲାଗୁଛି, ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଦେଖିଲି ଏ କଥାକୁ କମ୍ପ୍ଲେନ୍ ହେଉଛି, ତ ଉଡ଼େଇଦେଲି ମୁଁ ସାଙ୍ଗେ ସାଙ୍ଗେ। ମିଷ୍ଟର କହ୍ନେୟା ଥିବା ଯେକୌଣସି ଜିନିଷଟିକୁ ମୋ ପାଖରେ ଆସିଲା ବେଳେ ମୋତେ ଲାଗୁଛି ମୋ ସିନେମାର ପ୍ରମୋସନ୍ ହେଉଛି। ବଟ୍ ତା ଭିତରେ ବାହାରିଲେ ବାଛିଲେ କମ୍ବଳ ଯାକ ବାଳ। ତ ବେଶୀ ବାଛିଲେ ସବୁ କଥାରେ ଖରାପ ବାହାରିବ। କିନ୍ତୁ ସିନେମା ଟିକେ ଆପଣ ଦେଖନ୍ତୁ। ଏ ଫିଲ୍ମରେ ମୋ ମା ମୋ ନାଁ ଦେଇଛି କୃଷ୍ଣ କୁମାର ଦାସ ଏବଂ ମୋତେ କହ୍ନେଇ ବୋଲି ଡାକେ, ଯେଉଁଥିପାଇଁ ଆମେ ଧର୍ମକୁ ବି କଷ୍ଟ ଦେଇନାହୁଁ। ନହେଲେ କହ୍ନେଇ ଲେଖିକି ଆମେ ବଇଁଶୀ ଦରେଇ ଦେଇକି ମୟୂର ଚନ୍ଦ୍ରିକା ବି ଦେଇ ଦେଇଥାନ୍ତୁ। ତ ଏଥିରେ ଲେଖା ହେଇଛି ମିଷ୍ଟର କହ୍ନେଇ, କାରଣ ସୋସିଆଲ କ୍ୟାରେକ୍ଟରଟେ। ସବଜେକ୍ଟ ଗୋଟେ ଏମିତି, ଯେଉଁ ସବଜେକ୍ଟ ଭିତରେ ମୁଁ ଦୁତି ଚାନ୍ଦକୁ ପ୍ରଶଂସା କରିଛି ବହୁତ। ସେ ଫିଲ୍ମରେ ନାରୀ ଶକ୍ତିକି ଜାଗରଣ କରିବାର ଚେଷ୍ଟା କରିଛି।